ନମସ୍କାର, ଓମ୍ ନମଃ ଶିବାୟ। ଆଜି ସକାଳୁ ସକାଳୁ ଆମେ ଦୁଇ ଜଣ ଉଠିକି ଗାଧେଇକି ରେଡ଼ି ହେଇକି ଆସିଯାଇଛୁ ଶିବ ଠାକୁରଙ୍କର ମନ୍ଦିର। ତ ମାନେ ବହୁତ ଦିନ ପରେ ଶିବ ଠାକୁରଙ୍କର ଦର୍ଶନ ହେଲା, କାରଣ ବାହାଘରର ବର୍ଷେ ନପୁରିବା ପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ କରାଯାଏନି, ଏମିତି ଗୋଟେ କ'ଣ ବିଧି ଅଛି। ତ ମମି ମୁଁ ଆଉ ଇଏ ଏଠି ବାହାରିକି ଆସିଛୁ ଆଜି ମନ୍ଦିର। ତ ପ୍ରଥମେ ଠାକୁରଙ୍କ ଦର୍ଶନ କରିନେଲା ପରେ ଏଠି ମନ୍ଦିରର ଚତୁଃପାର୍ଶ୍ୱ ବୁଲିକି ଅଲଗା ଦେବାଦେବୀମାନଙ୍କୁ ଟିକେ ମାନେ ଦର୍ଶନ କରିକି ତାଙ୍କର ପୂଜା କରି ନେଉଛୁ। ତ ସକାଳୁ ସକାଳୁ ଭଗବାନଙ୍କର ପାଖକୁ ଯାଇକି ତାଙ୍କ ଆଶୀର୍ବାଦ ନେଉଛୁ, ଆଜି ଗୋଟେ ଭଲ ଦିନ। ତ ତାପରେ ଏଠି ଆଉ ଗୋଟେ ମାଆଙ୍କ ମନ୍ଦିରକୁ ଆସିଲୁ, ଇଏ ହେଲେ ସୁନ୍ଦର୍ଶନୀ ମାଆଙ୍କ ମନ୍ଦିର। ତ ଦେଖନ୍ତୁ ଆମେ ଏତେ ସବୁ ମନ୍ଦିର କାହିଁକି ଆସୁଛୁ। ତ ଆଗକୁ ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହେ ଗାଇଜ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେମିତି ଦେଖୁଛନ୍ତି ଆମେ ଆଜି ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। ଅଲରେଡ଼ି ମନ୍ଦିର, ଶିବ ମନ୍ଦିର ଆଉ ଏଠିକାର ମାନେ ସେ ଯେଉଁ କ'ଣ କହନ୍ତି ସୁନ୍ଦର୍ଶନୀ, ତ ସେଇଟା ମାନେ ଗାଁର ଯେଉଁ ଇଏ ମନ୍ଦିରକୁ ତ କ'ଣ କହନ୍ତି ମାନେ ତମ ଗ୍ରାମ ଦେବତା କି ସେଇଭଳିଆ, ମାନେ ଏଇଠିକାର ଲୋକମାନେ ଏଇ ଠାକୁରଙ୍କୁ ବହୁତ ସାରା ମାନନ୍ତି, ମାନେ ଏଇ ସାହିର। ତ ସେଇ ମନ୍ଦିରକୁ ଆସିଥିଲୁ, ସୁନ୍ଦର୍ଶନୀ ମନ୍ଦିର, ମାଆଙ୍କର ମନ୍ଦିର। ତାପରେ ଏବେ ଯାଉଛୁ ଟିକେ କାଳିଆ ଦର୍ଶନ ପାଇଁ। ଆଜି ଆମେ ଏତେ ସାରା ମନ୍ଦିର ଦର୍ଶନ କରୁଛୁ କାରଣ ଆଜି ହେଲା ଆମର ଫାର୍ଷ୍ଟ ଆନିଭର୍ସରୀ। ତ ଏବେ ଆମେ ଯିବୁ ଭାଇ ଆଉ ଭାଉଜ ରାଣୀଙ୍କୁ ପିକଅପ୍ କରିବୁ, ତାପରେ କାଳିଆ ଦର୍ଶନ କରିବୁ, କିଛି ବାହାରୁ ଖାଇବୁ ଆଜି ସ୍ପେଶିଆଲ, ତାପରେ ଦେଖିବା ଆଜି ଦିନ ସାରା କ'ଣ କ'ଣ କରୁଛି। ତ ଚାଲନ୍ତୁ ଷ୍ଟେ ଟ୍ୟୁନ୍ଡ ଫର୍ ଦ୍ୟାଟ୍। ଗାଇଜ୍, ଏବେ ଆମେ ଆସିଛୁ ଆଡ଼ପ ମଣ୍ଡପ କାଳିଆର ଦର୍ଶନ ପାଇଁ। ଆମେ ଚାରିଜଣ ଆସିଯାଇଛୁ, ଏଇଠି ସେମାନେ ଆଗରେ ଯାଉଛନ୍ତି। ତ ଚାଲନ୍ତୁ ମନ୍ଦିରକୁ ଯାଇକି ମୁଁ ଆପଣଙ୍କୁ କାଳିଆର ଦର୍ଶନ କରାଉଛି। ମନ୍ଦିର ପରିଦର୍ଶନ କରିକି ପରିଭ୍ରମଣ କରୁଛୁ, ତାପରେ ଯିବୁ ଏବେ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ ଆମେ କ'ଣ କରୁଛୁ, ଷ୍ଟେ ଟ୍ୟୁନ୍ଡ। ତ ଗାଇଜ୍, ଆମେ ଘରେ ଟିକେ ରେଷ୍ଟ କରିକି ବ୍ରେକଫାଷ୍ଟ କରିକି ଏବେ ବାହାରି ଗଲୁ ଟିକେ ମାର୍କେଟ। ଆଉଟଫିଟ୍ ଆମର ଚେଞ୍ଜ ହେଇଯାଇଛି, ତ ଟୋଟାଲ ଲୁକ୍ ମାନେ ଆନିଭର୍ସରୀର ସେକେଣ୍ଡ ଲୁକ୍ ମୁଁ ଆପଣମାନଙ୍କୁ ମାର୍କେଟରେ ଓହ୍ଲେଇଲା ପରେ ଦେଖେଇବି। ଏବେ ଆମେ ଯାଉଛୁ କ'ଣ ପାଇଁ ସେଟା ତ ମୁଁ ପହଞ୍ଚିକି ହିଁ କହିବି ଆପଣମାନଙ୍କୁ, ମାନେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଆମ ସହିତ ଯିବା ଏବେ ମାର୍କେଟ, କାମ ସାରିକି ଜଲ୍ଦି ଜଲ୍ଦି ଘରକୁ ଆସିବା, ଟିକେ ରେଷ୍ଟ ନେଇକି ପୁଣି ସନ୍ଧ୍ୟା ପାଇଁ ରେଡ଼ି ହେବା ସହିଆ। ତ ଏଇଠି ଆମେ ଫାର୍ଷ୍ଟ ଜୁଏଲାରୀ ଦୋକାନକୁ ଆସିଗଲୁ, ସେ ମୋତେ ଆନିଭର୍ସରୀ ପାଇଁ କିଛିଟା ଗିଫ୍ଟ କଲେ, ତ ଆନିଭର୍ସରୀ ସ୍ପେଶିଆଲ। ଆଉ ତାପରେ ଆମେ ଆସିଲୁ ଏଇଟାଟା ଗୋଟେ ହେଲା ଟାଇଟନ୍ର ୱାଚ୍ ଶୋରୁମ୍, ତ ମୁଁ ତାଙ୍କ ପାଇଁ ଗୋଟେ ୱାଚ୍ କିଣିବା ପାଇଁ ଏଇଠିକି ଆସିଲୁ। ତ ଆମେ ଏସବୁ ଗିଫ୍ଟ ସବୁ କିଣିଲା ପରେ ଘରେ ଆସିକି ଟିକେ ରେଷ୍ଟ ନେଲୁ। Every day, late at night, not okay, all I want, and I pray, all I need are some better days। ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲା ଆଉ ଏଇଟା ହେଲା ଆମର ଘର। ତ ଏସବୁ ଡେକୋରେସନ୍ ଆମର ଆଜି ଇଭିନିଂର ପାର୍ଟି ପାଇଁ, ତ ସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇଟା ହେଲା ଆମର ଇଭିନିଂ ପାର୍ଟି ଲୁକ୍। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଆପଣମାନଙ୍କୁ ଆମର ଏଇ ଡେକୋରେସନ୍ ବି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଗକୁ ଦେଖନ୍ତୁ ଇଭେଣ୍ଟରେ କ'ଣ କ'ଣ ହେଉଛି। ସୋ ୟା ଦେଖନ୍ତୁ, ମାଳ ପିନ୍ଧିବ ଓମ୍ ଯଥା ରାବଣସ୍ୟ ମନ୍ଦଦାରେ ତୁ କେକ୍ କଟିଂ ପରେ ଏଇଠି ଆମର କେକ୍ ଖୁଆଇବା ପର୍ବ ଷ୍ଟାର୍ଟ ହେଇଗଲା। ତ ପ୍ରଥମେ ଆମ ଘରର ସବୁଠୁ ବଡ଼ ଲୋକ ମାନେ ଆମର ମା, ପ୍ରିୟର ମା, ସେ ହେଲେ ଆମ ଘରର ସବୁଠୁ ବଡ଼। ଏବେ ଇଏ ତାଙ୍କ ପାଖକୁ ଯାଉଛନ୍ତି ଖୁଆଇବା ପାଇଁ। ତ ପ୍ରଥମେ ମାଆଙ୍କୁ ଆମେ କେକ୍ ଖୁଆଇଲୁ, ଆଉ ତାଙ୍କଠାରୁ ଆଶୀର୍ବାଦ ନେଲୁ। ହେଲା ମୋ ପ୍ରିୟର ଆଇ ଚାବି କେ ଷ୍ଟାର୍ସ ଆକି ତା ସେର କେ ତା ଦେ ମି ତମେ ଇ ମେ ହାସେ ଫାଲ୍ଟା ପର୍କେ ଲା ଉଲ୍ଟିମା ଭେ କେ ଭିନେ ତୁ ନୋ ଷ୍ଟାର୍ସ ବେବେ ଓ ଭାମୋସ ଆ ତୋମାର ଟୋଡା ନୋଚେ ମୁଜେର ତେ ମିଟୋ ବାଇଲାର ହାସ୍ତା ଲା ଆମାନେସେର ତୁ କିଏରେସ୍ ଜୁଗାର ଇ ନୋ କିଏରେସ୍ ପେର୍ଦେର ଭାମୋସ ଆ ବାଇଲାର କିଏରୋ ଭେର୍ତେ ମୋ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେ ମୋତେ ରିଙ୍ଗ ପିନ୍ଧଉଛନ୍ତି। ଫ୍ରେଣ୍ଡସ୍, ସେସବୁ ସରିଲା ପରେ ଏବେ ଆମେ କିଛିଟା ଫଟୋଜ୍ ବଗେରା ଉଠେଇଲୁ। ଆଉ ବିଶ୍ୱାସ କରିବେ, ସେଦିନ ଇଭେଣ୍ଟରେ ମୁଁ ଟୋଟାଲ୍ ମାନେ କିଛି ବ୍ଲଗ୍ କରିପାରିନଥିଲି, ଯେହେତୁ ଆମର ନିଜର ହିଁ ଇଭେଣ୍ଟ ହେଉଥିଲା। ତ ସେଥିପାଇଁ ସେଇଟା ତ ହେଇପାରିବନି। ତ ଆଶା କରୁଛି ଆପଣମାନେ ସେଇଟା ବୁଝିପାରୁଥିବେ। ତ ଯାହା ବି ଯେତିକି ମୋତେ ସମସ୍ତେ ସପୋର୍ଟ କରିକି ଏତିକି କରିଛନ୍ତି, ତ ବୋଉ ଆଉ ମୋ ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଆପଣମାନେ ଏସବୁ ଦେଖିବା ପାଇଁ ମାନେ ସକ୍ଷମ ହୋଇପାରୁଛନ୍ତି। ତ ଦେଖନ୍ତୁ, ଆଉ ଏବେ ତ ମାନେ ଆମେ ତ ଆହୁରି ବହୁତ କିଛି କରିଥିଲୁ ସେଦିନ, ମାନେ ଖାଇବା ପିଇବା ସେସବୁ ତ ମୁଁ କିଛି ବି ସୁଟ୍ କରିପାରିଲିନି। ତଥାପି ମୋ ପାଖରେ ଯେତିକି ଅଛି ମୁଁ ଆପଣମାନଙ୍କ ସହିତ ଏସବୁ ସେୟାର୍ କରୁଛି। ଆଉ ଏଇଠି ଦେଖନ୍ତୁ ଆମର ସମସ୍ତେ ଯେଉଁ ଯେଉଁ ମାନେ ଇଭେଣ୍ଟରେ ଆସିଥିଲେ, ଏଇଠି ଆମର ଲି, ତାପରେ ମୋର ସାନ ମାଇଁ, ଆମର ପ୍ୟାରା ଟଇଁଆ, ମୋ ଭାଇ, ତ ଏଇଠି ହେଲା ମମ୍ ଗ୍ଲାମ୍ ମାମା, ତାପରେ ଏଇଠି ଆହାନ୍ୟା ମାମା। ତ ଏମିତି ସମସ୍ତେ ହିଁ ଇଭେଣ୍ଟରେ ଥିଲେ, ବହୁତ ଲୋକ ଥିଲେ ଯେମିତି ଦେଖୁଥିବେ। ତ ବହୁତ ହିଁ ମଜା ହେଇଥିଲା ସେଦିନ। ତ ଆଉ କ'ଣ କରିବି, ମୁଁ ଯେତିକି ପସିବଲ୍ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଛୋଟ ଭିଡ଼ିଓ ବନେଇଛି। ଏଇଠି ବଡ଼ ମାମୁଁ ବଡ଼ ମାଇଁମାନେ ବି ଅଛନ୍ତି। ତ ଦେଖନ୍ତୁ ମୁଁ ଆପଣମାନଙ୍କ ସହିତ ପିକ୍ ସବୁ ସେୟାର୍ କରୁଛି, ଆଉ ଆପଣମାନେ ଆମକୁ ବହୁତ ସାରା ୱିଶେସ୍ ଦିଅନ୍ତୁ। ତ
तो आशा करुच्छी आपणमानंकु आनिवर्सरीरे छोट भिडियोटि निश्चय पसंद लागिथिबो। जदि आपणमाने एभळी आउ ब्लॉग देखिया पय चाहुचंदि ताले जल्दी जल्दी चैनलकु सब्सक्राइब कर दियंतु आ भिडियोकु बहुत सारा लाइक करंतु। तो चलंतु पुणि देखा हेबा गोटे नुआ भिडियो सहित। टिल देन स्टे सेफ स्टे हैप्पी एंड कीप स्माइलिंग। जय जगन्नाथ।